ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଗରିବ ଜନସାଧାରଣଙ୍କୁ ଫୋକସ୍ କରି ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ଗୋଟିଏ ଘର କରିବା ପାଇଁ ମିଳୁଥିଲା 70,000 ଟଙ୍କା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀଙ୍କୁ ଗୋଟିଏ ଆବାସ ଘର ବାବଦରେ 1,20,000 ଟଙ୍କା ମିଳିବାର ବ୍ୟବସ୍ଥା ରଖାଗଲା। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ ରାଜ୍ୟର ଗ୍ରାମ ପାଇଁ ପୂର୍ବର 75,000 ଟଙ୍କା ପରିବର୍ତ୍ତେ ନୂତନ ଯୋଜନାରେ ରହିଲା 1,30,000 ଟଙ୍କା। ଏହା ବାଦ୍ ମନରେଗା ଯୋଜନା ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ଟଏଲେଟ୍ ନିର୍ମାଣ ପାଇଁ ମିଳୁଛି ଅଲଗା ଅର୍ଥରାଶି। ମନରେଗାରେ 90 ରୁ 95 ଦିନ କାମ ମିଳୁଥିବା ବେଳେ ଟଏଲେଟ୍ ନିର୍ମାଣ ପାଇଁ ମିଳିଥାଏ 12,000 ଟଙ୍କା। ଏଥିସହିତ ଏହି ଯୋଜନାରେ ହିତାଧିକାରୀଙ୍କ ପାଇଁ ଆହୁରି ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ମଧ୍ୟ ରହିଛି। ଗ୍ରାମୀଣ ଯୋଜନାକୁ କେନ୍ଦ୍ର ସରକାରଙ୍କ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ପରିଚାଳନା କରୁଥିବା ବେଳେ ସହରୀ ଯୋଜନାକୁ ମିନିଷ୍ଟ୍ରି ଅଫ୍ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ପରିଚାଳନା କରୁଛି। ପିଏମ୍ ଆବାସ ଗ୍ରାମୀଣ ଯୋଜନା ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 60:40 ଅନୁପାତରେ ବ୍ୟୟଭାର ବହନ କରିବାର ବ୍ୟବସ୍ଥା ରହିଛି। ତେବେ ଉତ୍ତର ପୂର୍ବ ଭାରତର ପାହାଡ଼ିଆ ରାଜ୍ୟ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭାଗ ରହିଛି 90:10। ସେହିପରି ସହରାଞ୍ଚଳ ପାଇଁ କିଛି ଅଲଗା ମାପକାଠି ରହିଛି। ଏହା ମାଧ୍ୟମରେ ଦେଶର ସହରାଞ୍ଚଳରେ ଥିବା ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ସବୁ ଋତୁ ପାଇଁ ଅନୁକୂଳ ପକ୍କା ଘର ଯୋଗାଇ ଦିଆଯାଉଛି। ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶ କେନ୍ଦ୍ରୀୟ ନୋଡାଲ ଏଜେନ୍ସି ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଦେଶରେ ସବୁ ସହରାଞ୍ଚଳକୁ ଏହି ଯୋଜନାରେ ସାମିଲ କରାଯାଇଛି। 2011 ଜନଗଣନା ଅନୁଯାୟୀ ସବୁ ବୈଧାନିକ ସହର ଏବଂ ଏହାପରେ ବିଜ୍ଞପିତ ହୋଇଥିବା ସବୁ ସହରରେ ଯୋଜନା କାର୍ଯ୍ୟକାରୀ ହେଉଛି। 4 ବର୍ଗରେ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି, ଯଥା ହିତାଧିକାରୀ, ପରିଚାଳିତ ନିର୍ମାଣ ଓ ସମ୍ପ୍ରସାରଣ ବା ବିଏଲ୍ସି, ସହଭାଗିତା ଭିତ୍ତିରେ ଶସ୍ତା ଆବାସ ଓ ଏଚ୍ପି, ସ୍ଥାନୀୟ ବସ୍ତି ପୁନଃବିକାଶ ବା ଆଇଏସ୍ଏସ୍ଆର୍ ଏବଂ ଋଣ ଭିତ୍ତିକ ସବସିଡ୍ ଯୋଜନା ବା ସିଏଲ୍ଏସ୍ଏସ୍। ଏହି ଯୋଜନା ପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ଶାସିତ ଅଞ୍ଚଳର ପ୍ରଶାସନ ହିତାଧିକାରୀଙ୍କୁ ଚୟନ କରିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରିଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।